ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଜାଣିଥିବେ, ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ପଇସା ଅଲରେଡ଼ି ସେପ୍ଟେମ୍ବର 9 ତାରିଖରେ ଆସିସାରିଛି। ବଟ୍ ବହୁତ ଲୋକଙ୍କର ଅଭିଯୋଗ ଆସିଛି, ବହୁତ ହିତାଧିକାରୀ ମାନଙ୍କର ଟଙ୍କା ଏଯାବତ୍ ଆସିନାହିଁ। କ'ଣ ୟା ପଛରେ ରହିଛି ରହସ୍ୟ? ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଶେଷ ଯାଏ ଆପଣ ଦେଖିବେ। ଭିଡ଼ିଓଟିକୁ ଶେଷରେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ସୁଭଦ୍ରା ଯୋଜନାରେ କାହିଁକି ଟଙ୍କା ଆସିନାହିଁ, ତା କାରଣ ଆପଣମାନେ ସମସ୍ତେ ଜାଣି ସାରିବେଣି, କିନ୍ତୁ ଯାର ପ୍ରକୃତ କାରଣ କ'ଣ ତାହା ଆପଣ ଜାଣୁନାହାନ୍ତି। ଆପଣ ଲୋକମାନଙ୍କ ମୁହଁରୁ ଶୁଣିବା ପାଇଁ ପାଉଛନ୍ତି କି ଆପଣ ନିଜେ ନିଜେ ବସି ଭାବୁଛନ୍ତି, କାହିଁକି ସୁଭଦ୍ରା ଟଙ୍କା ମୋର ଆସିଲାନି, ମୋର କ'ଣ କାରଣ ରହିଗଲା, ମୋର କ'ଣ ପ୍ରୋବ୍ଲେମ୍ ରହିଲା କି ସୁଭଦ୍ରା ପଇସା ମୋର ଆସିଲାନି? ଦେଖନ୍ତୁ, ସୁଭଦ୍ରା ପଇସା ନ ଆସିବାର କୌଣସି ରିଜିନ୍ ନାହିଁ। ସୁଭଦ୍ରା ପଇସା ଆପଣମାନେ ସମସ୍ତେ ପାଇବେ। ଏଇ କାମ କରନ୍ତୁ, ସୁଭଦ୍ରା ପଇସା ଆପଣ ନିଶ୍ଚିତ ପାଇବେ। ଯଦି ନ ପାଇଛନ୍ତି, ଆପଣ ନିଶ୍ଚିତ ପାଇବେ। ଆପଣ ପ୍ରଥମେ କ'ଣ କରିବେ? ସୁଭଦ୍ରା ପଇସା ଯଦି ଆପଣଙ୍କର ଆସିନାହିଁ, ଆପଣ ପୁରା ସିଓର ହେବା ପାଇଁ ପ୍ରଥମେ ଆପଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ କରନ୍ତୁ। କେଉଁ ଆକାଉଣ୍ଟ ଚେକ୍ କରିବେ, ତାହା ବି ଗୋଟେ ଗୁରୁତ୍ୱ ବିଷୟ। ଆପଣ ଆଗେ ଆଧାର କାର୍ଡ଼କୁ ନିଜ ନେଟ୍ରେ ସର୍ଚ୍ଚ କରନ୍ତୁ, ଆଧାର କାର୍ଡ଼ କେଉଁ ବ୍ୟାଙ୍କ ସହିତ ଡିବିଟି ମ୍ୟାପିଂ ଅଛି। ଯେଉଁ ଆକାଉଣ୍ଟ ସେଠି ଶୋ କରିବ ଯେ ଆପଣଙ୍କର ଏଇ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ମ୍ୟାପିଂ ଅଛି, ସେଇ ବ୍ୟାଙ୍କ ଆକାଉଣ୍ଟରେ ଆପଣ ଯାଇକି ତାର ଷ୍ଟାଟସ୍ ଚେକ୍ କରନ୍ତୁ, ଆକାଉଣ୍ଟ ବାଲାନ୍ସ ଚେକ୍ କରନ୍ତୁ, ଆପଣଙ୍କର ପଇସା ଆସିଛି କି ନାହିଁ। ଯେଉଁ ଏଇଟା ଗଲା ପ୍ରଥମ କଥା। ଯଦି ଆପଣଙ୍କର ପଇସା ଆସିନାହିଁ, ତାହେଲେ କ'ଣ କରିବେ ଆପଣ? କ'ଣ କରିବେ ଆପଣ? ସୁଭଦ୍ରା ପୋର୍ଟାଲକୁ ଯିବେ। ସୁଭଦ୍ରା ପୋର୍ଟାଲକୁ ଗଲା ପରେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଲଗ୍ଇନ୍ କରିବେ। ଲଗ୍ଇନ୍ କରି ସାରିବା ପରେ ଆପଣଙ୍କ ଆଧାର କାର୍ଡ଼ରେ ଲିଙ୍କ୍ ଥିବା ମୋବାଇଲ ନମ୍ବରକୁ ଓଟିପି ଯିବ। ଓଟିପି ଗଲା ପରେ ଆପଣଙ୍କର ଡିଟେଲ୍ସ ବାହାରିବ, ଆପଣ କେତେଟା କିସ୍ତି ପାଇଛନ୍ତି, କେଉଁ ଆକାଉଣ୍ଟ ନମ୍ବରକୁ ପଇସା ଯାଇଛି, ଆପଣଙ୍କର ଡିବିଟି ହସ୍ତାନ୍ତର ଦେୟ ସକ୍ଷମ ଅଛି କି ନାହିଁ, ବିଭିନ୍ନ ଡିଟେଲ୍ସ ଆପଣଙ୍କର ଶୋ କରିବ। ଏବଂ ଯଦି ଆପଣ ପଇସା ପାଇନାହାନ୍ତି, ପଇସା ନ ପାଇବାର କାରଣ ମଧ୍ୟ ସେଠି ଲେଖା ଅଛି। ଆପଣଙ୍କର ଆଧାର କାର୍ଡ଼ରେ କ'ଣ ପ୍ରୋବ୍ଲେମ୍ ଅଛି କି ଆପଣଙ୍କର ଆକାଉଣ୍ଟରେ କ'ଣ ପ୍ରୋବ୍ଲେମ୍ ଅଛି, ସେଇଠି ଦେଖି ଜାଣିପାରିବେ କି ଆପଣଙ୍କର କାହିଁକି ପଇସା ଆସିନାହିଁ, କ'ଣ କାରଣ। ଏଇଟା ହିଁ ତାର ପ୍ରକୃତର 100% ସିଓରିଟି ଆପଣ ପାଇପାରିବେ। ବଟ୍ ଆପଣ କୌଣସି ଲୋକଙ୍କର କଥାକୁ ନ ଶୁଣି, ଭ୍ରମିତ ନ ହୋଇ କି ଆପଣଙ୍କର ରାସନ କାର୍ଡ଼ରେ ନାଁ କାଟି ଯାଇଛି, ସେ ପାଇଁ ପଇସା ଆସିନାହିଁ, ଆପଣଙ୍କର ଇନକମ୍ ଟ୍ୟାକ୍ସ ସ୍ଲାବ୍ ଦେଇଛନ୍ତି, ସେ ପାଇଁ ଆପଣଙ୍କର ପଇସା ଆସିନାହିଁ, କି ଆପଣଙ୍କର ଧାନ ମଣ୍ଡିରେ ଧାନ ବିକ୍ରୟ କରିବା ପାଇଁ ଖାତା ଓପନ୍ କରିଛନ୍ତି, ଆପଣ ଧାନ ବିକ୍ରି କରୁଛନ୍ତି, ତା ପାଇଁ ପଇସା ଆସିନାହିଁ, ଏସବୁ ମାନେ